ସଙ୍ଗୀତ ସାଧନାରେ ମଗ୍ନ ଶିଳ୍ପୀ ଏବେ ଡାକ୍ତରଖାନା ସର୍ଜରୀ। ନିବୁଜ କ୍ୟାବିନ୍ ଭିତରେ କେବଳ ପାହୁନି କାନ୍ଦିବା ସାର ହୋଇଛି। ପରିବାର ଲୋକଙ୍କ ଆଶ୍ୱାସନା ତାଙ୍କୁ ସାମୟିକ ଆଶ୍ୱସ୍ତି ଆଣିଦେଉଥିଲେ ହେଁ ନିଜକୁ ବୁଝେଇ ପାରୁନାହାନ୍ତି। ସେ କେବଳ ଭାଗ୍ୟକୁ ଆଧରି ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି ଜାଣି ତାଙ୍କ ଆଖିରୁ ଅବାରିତ ଲୁହ ଝରି ଚାଲିଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି 70-80 ଦଶକରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିବା ସଙ୍ଗୀତ ସାଧକ ବାସୁଦେବ ରଥ, ଯାହାଙ୍କ ସ୍ୱର ସଂଯୋଜିତ ପ୍ରିୟା ମୋର ଏକିକଲ, ଯାହାକୁ ମୁଁ ଏତେ ଭଲ ପାଉଛି, ଆସିବ ପରତର କାଉଧାନ ଖାଇଲା ବୋଲି ଝୁମ୍କା ଟିକେ ତୁତ ହଲେଇ ଦେଇକୁ ନେଇ ଏବେ ବି ଶ୍ରୋତା ଝୁରି ହୁଅନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଲବ୍ଧ ପ୍ରତିଷ୍ଠା ସଙ୍ଗୀତକାର ଶ୍ରୀ ରଥଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସମ୍ପ୍ରତି କଟକର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଅର୍ଥ ବାଧକ ହୋଇଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। କନ୍ୟା ବିଦିଶା ଏ ନେଇ ସଂସ୍କୃତି ବିଭାଗକୁ ପତ୍ର ଲେଖି ସହାୟତା ନିମନ୍ତେ ନିବେଦନ କରିଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଶ୍ରୀରଥ କଟକର ନିମଚୌଡ଼ି ସାହେବଜାଦା ବଜାରସ୍ଥିତ ବାସଭବନରେ ଗାଧୋଉଥିବା ଅବସ୍ଥାରେ ପଡ଼ିଯାଇଥିଲେ, ଫଳରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଚଳିତ ମାସ 8 ତାରିଖରେ ତାଙ୍କୁ କଟକସ୍ଥିତ ଅଶ୍ୱିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ICU ରହି ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ବାବଦକୁ ପ୍ରାୟ 8 ଲକ୍ଷ ଟଙ୍କା ଆବଶ୍ୟକତା ଥିବାବେଳେ ପରିବାର ଲୋକେ ନିରୁପାୟ ହୋଇପଡ଼ିଛନ୍ତି। କଳାକାର କଲ୍ୟାଣ ପାଣ୍ଠିରୁ ସହାୟତା ଯୋଗାଇ ଦେଲେ ବାପା ଆରୋଗ୍ୟ ଲାଭ କରିବେ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ବିଭାଗୀୟ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ କହିଛନ୍ତି, ବିଦିଶାଙ୍କ ପତ୍ର ବିଭାଗରେ ହସ୍ତଗତ ହୋଇଛି। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ବିଳମ୍ବିତ ହୋଇଛି। ନିୟମ ଅନୁଯାୟୀ ଆମେ ନିର୍ବାଚନ କମିଶନରଙ୍କ ନିକଟକୁ ଅନୁମତି ପାଇଁ ପତ୍ର ଲେଖିଛୁ। ସେଠାରୁ ଅନୁମତି ମିଳିବା ପରେ ଆମେ ତୁରନ୍ତ ପରବର୍ତ୍ତୀ ପଦକ୍ଷେପ ନେବୁ। ଅନ୍ୟ କଳାକାରଙ୍କ ପରି ଶ୍ରୀରଥଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅଲିଉଡ୍ ଡାଇରୀ ତରଫରୁ ଏହି ମହାନ ସଙ୍ଗୀତ ସାଧକ ବାସୁଦେବ ରଥ ଅତିଶୀଘ୍ର ସୁସ୍ଥ ହୋଇ ଆମ ଗହଣକୁ ଫେରି ଆସନ୍ତୁ ବୋଲି ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।